ବାରଙ୍ଗ ଥାନାର ନୂତନ ଗୃହ ଉଦ୍ଘାଟନ ହୋଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଉଦ୍ଘାଟନ କରିଛନ୍ତି। ଏହି ଥାନା ପୂର୍ବରୁ ଥାନା ଗୃହରେ ଚାଲିଥିବା ଯୋଗୁଁ ଅସୁବିଧା ସମ୍ମୁଖୀନ ହେଉଥିଲେ। ଉଭୟ କର୍ମଚାରୀ ଲୋକେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଥାନାରେ ନୂତନ ଗୃହ ନିର୍ମାଣ କରାଯାଇ ଏହାକୁ ଲୋକାର୍ପଣ କରାଯାଇଛି। ବିଶେଷ କରି ଥାନାମାନଙ୍କୁ ଆସୁଥିବା ଲୋକେ ଯେପରି କିଛି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ବେଶ ଗୁରୁତ୍ୱ ଦିଆଯିବ। ଆଜି ଆମର ବାରଙ୍ଗ ଥାନାର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ଡିଜି ସାର୍। ଆଉ ଏମ୍ଏଲ୍ଏ ବାଙ୍କି ଆଉ ସିପି ସିଏମ୍ପି ଏଲେକ୍ସନ୍ କର୍ପୋରେସନ୍ ସମସ୍ତେ ଆଉ ଅନ୍ୟ ପଲିଟିକାଲ୍ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏ ବିଲ୍ଡିଂ ଭିତରେ ସବୁ ନୂଆ ଫେସିଲିଟି କରାଯାଇଛି। ଗୋଟେ ରିସେପ୍ସନ୍ ଡେସ୍କ କରାଯାଇଛି, ଲୋକଙ୍କୁ ବସିବା ପାଇଁ ପାଣି ପିଇବା ପାଇଁ ସବୁ ସୁବିଧା କରାଯାଇଛି। ମହିଳା ଶିଶୁ ଡେସ୍କ ପର୍ ଅନ୍ୟ ସବୁ ସୁବିଧା ବିଲ୍ଡିଂ ଭିତରେ ଅଛି। ଆଉ ଆସନ୍ତା ସମୟରେ ଲୋକଙ୍କୁ ଯେତେ ବି ସର୍ଭିସ୍ ଆମ ତରଫରୁ ମିଳିବା କଥା ତା ଭିତରେ ସାହାଯ୍ୟ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।